ଆମ ଦୁଇ ଜଣଙ୍କ ବାହାଘର ଏଇ ମନ୍ଦିରରେ ହେଇଥିଲା। ଆଉ 2 ବର୍ଷ ପରେ ଆମ ପାଦ ଏଇ ଜାଗାରେ ପୁଣି ଥରେ ପଡିଲା। କାହିଁକିନା ଆଜି ଆମେ ସକାଳ ସକାଳ ସମସ୍ତେ ବାହାରି ପଡିଥିଲୁ ବୁଲିବା ପାଇଁ। କାହିଁକିନା ବହୁତ ଦିନ ହେଲା ଆମେ କୋଉ ଜାଗାକୁ ବୁଲିବା ପାଇଁ ଯାଇନଥିଲୁ। ଆଉ ଆମକୁ ବହୁତ କମେଣ୍ଟ ଆସୁଥିଲା ଯେ ଭାଇ କୋଉ ଜାଗାକୁ ବୁଲିବା ପାଇଁ ଯାଅ। ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ କି ଯେ ଭାଇ କୁଚୁଳା ଘାଟି ବୁଲିବା ପାଇଁ ଆସ। ଆଉ ସେଇଥିପାଇଁ ଆମେ ସମସ୍ତେ ମିଶି ବାହାରି ପଡିଥିଲୁ କୁଚୁଳା ଘାଟି ବୁଲିବା ପାଇଁ। ପୂର୍ବ ଭିଡିଓରେ ଆମେ କହିଥିଲୁ କି ଯେ ଭାଇ କମେଣ୍ଟ କରିବେ ଆମେ କୋଉ ସି ବିଚ୍ କୁ ବୁଲିବା ପାଇଁ ଯିବୁ। ଆଉ ସେଇଥିପାଇଁ ଆପଣ ମାନେ କମେଣ୍ଟ କରିଥିଲେ କି ଯେ ଭାଇ କୁଚୁଳା ଘାଟି ଆସ। ବାକି କୁଚୁଳା ଘାଟି ଆମେ କେଉଁଠି ଜାଣିନଥିଲୁ। ଆଟକ ସାରା ପଚାରି ଗୋଟେ ଜାଗାରେ ଆସି ପହଞ୍ଚିଥିଲୁ। ମୁଁ ଯାହା ଦେଖିଲି ବୋଧେ ଏଇଟା କଷାଫଳ ଜାଗା ପାଖାପାଖି ପଡୁଥିଲା। ଆଉ ଏତିକି ଭିତରେ ଆମେ ଆସି ପହଞ୍ଚାଇଥିଲୁ ଗୋଟେ ମାଛ ମାର୍କେଟ ପାଖରେ। ଛୋଟ ଛୋଟ ଝାଉଁ ଗଛ ସହିତ ଜାଗାଟା ପୁରା ସୁନସାନ ଥିଲା। ଆଉ ଆଗରେ ପଥରର ଗୋଟେ ରାସ୍ତା ବହୁତ ବଡ ବନାଇଥିଲା। ପ୍ରଥମେ ତ ଆମେ ସେଇ ଜାଗାକୁ ସମସ୍ତେ ପଳେଇ ଆସିଥିଲୁ। ହଠାତ୍ ମୋ ଆଖି ପଡିଲା ସମୁଦ୍ର ପାଖ ଆଡକୁ। ଯେମିତି କି ଲାଗୁଥିଲା କିଛି ଗୋଟେ ସେ ଜାଗାରେ ବସିଛି। ଏତେ ବାଟରୁ ଆମେ ଜାଣି ପାରୁନଥିଲେ ସେଠି କଣ ଅଛି। ଆମେ ସମସ୍ତେ ମିଶି ଯେତେବେଳେ ଏଇ ଜିନିଷଟିକୁ ଦେଖିଲୁ ଭାବିଲୁ କି ପାଖରୁ ଯାଇକି ଦେଖିବା। ଆଉ ସେଇଥିପାଇଁ ବେଶୀ ଲେନ କରି ଆମେ ବାହାରି ଗଲୁ ସମୁଦ୍ର ପାଖ ଆଡକୁ। ଆଉ ଏପଟେ ଆମେ ସାବି ମାଟି ଗୁଡାକ ଉଠି କହୁଥିଲା ମୁଁ ଏ ମାଟି ନେଇକି ଯିବି। ତ ସବୁବେଳେ ଘର ପାଇଁ ସବୁବେଳେ ଚିନ୍ତା। ମୋ ସାଙ୍ଗ ତାକୁ ଗାଳିବାରୁ ସେ ମାଟିଟିକୁ ସେଇଠି ପକେଇଦେଲା। ମୋର ତ ଆଗେ ସେଇ ଜିନିଷଟାକୁ ଦେଖିବାର ଥିଲା। ସେଇଥିପାଇଁ ମୁଁ ପୁରା ଦୌଡିବାକୁ ଲାଗିଲି। ମୋ ପଛରେ ଗେଲି ଆଉ ସାବି ଦୌଡିବାକୁ ଲାଗିଥିଲେ। ପାଖରୁ ଯାଇ ଦେଖିଲି କି ଏତେ ବଡ ବଡ ପକ୍ଷୀ ଗୁଡାକ ବସିଥିଲେ। ମୋ ଲାଇଫ ରେ ବି ମୁଁ ଏତେ ବଡ ପକ୍ଷୀ କେବେ ଦେଖି ନାହିଁ। ମୋ ପଛରେ ଯୋଉ ଗେଲି ଆଉ ସାବି ଆସୁଥିଲେ କଙ୍କଡା ଗାତରୁ କଙ୍କଡା କାଢିବା ପାଇଁ ଲାଗିଛନ୍ତି। କଙ୍କଡା କାଢୁ କାଢୁ ତା ଦାଢଟାକୁ ଛିଡି ଆଣିଲେ। ତାପରେ ଆମେ ସମସ୍ତେ ମିଶି ସମୁଦ୍ର ପାଖରେ ଟିକେ ବୁଲାବୁଲି କାମ ସରିନେଲୁ। ଜାଗାଟା ପୁରା ସୁନସାନ ହେଇଥିବାରୁ ବହୁତ ଡର ବି ଲାଗୁଥିଲା। ଇଆଡ ସଞ୍ଜ ବି ଆସିଲା। ସେଇଥିପାଇଁ ଏଠି ଆଉ ବେଶୀ ଟାଇମ ଲେଟ୍ ନ କରି ଆମେ ବାହାରି ଗଲୁ ଘରକୁ। ଆଉ ବାଟରେ ଗଲା ବେଳେ ଗୋଟିଏ ମନ୍ଦିର ପଡିଲା। ଭାବିଲୁ କି ଚାଲ ଏଇ ମନ୍ଦିରକୁ ଟିକେ ଯିବା। ସେଥିପାଇଁ ଆମେ ସମସ୍ତେ ମିଶି ପଳେଇ ଆସିଲୁ ସେଇ ମନ୍ଦିର ପାଖକୁ। କାରଣ ଏଇ ମନ୍ଦିରରେ ଆମର ବହୁତ କିଛି କାହାଣୀ ଅଛି। ତମେ ତ ମୁଁ ଆପଣଙ୍କୁ କହିଦେବି ଏଇ ମଣ୍ଡରେ ଆମ ଦୁଇ ଜଣଙ୍କ ବାହାଘର ହେଇଥିଲା। ଆମ ଦୁଇ ଜଣଙ୍କ ବାହାଘର ପାଖରୁ ଏ ମନ୍ଦିରକୁ ଆମେ ଥରେ ବି ଆସିନଥିଲୁ। ମାନେ ମନ୍ଦିରର ନାଁଟି କଣ ଜାଣିଛନ୍ତି କି ନା କମେଣ୍ଟରେ ନିହାତି କହିବେ। ଯଦି ଜାଣିବି ନାହାନ୍ତି ତାହେଲେ ମତେ କମେଣ୍ଟ କରିବେ ମୁଁ ଆପଣଙ୍କୁ ନିହାତି ରିପ୍ଲାଏ ଦେବି। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ ନିହାତି କରିନେବେ। ରହିଲି ଦେଖାବା ପୁଣି ନେକ୍ସଟ ଭିଡିଓରେ। ପୁଣି ଥରେ ଆମେ କୋଉ ଜାଗାକୁ ବୁଲିବା ପାଇଁ ଯିବା ଆପଣ ନିହାତି କହିବେ। ଜୟ ଜଗନ୍ନାଥ।